ହାଏ, ଆମେ ବାହାରିଲୁ ତାରିଣୀ। ମୋ ଯାହା କିଛି କହୁଛନ୍ତି, ବଡ଼ ଯା, ଭଏସ୍ ଟିକେ କ୍ଲିଅର୍ ହେଉନି, ସେଥିପାଇଁ କ୍ଲିଅର୍ ଶୁଭୁନି। ଆମର ପୁଅର ଚୁଟି ପକାଇବାର ଅଛି, ତ ସେଥିପାଇଁ ଆମେ ତାରିଣୀ ବାହାରିଛୁ। ବାଏ କରିକି ଆଗକୁ ବାହାରିଲି। ଦେଖନ୍ତୁ, ମୋ ଯା ଯାଇକି ବସିଲେଣି ଗାଡ଼ିରେ, ମୁଁ ଚାଲିଛି। ଦେଖନ୍ତୁ, ମୋ ହଜବେଣ୍ଡ, ପୁଅ, ଝିଅ ସବୁ ଏଠି ବସି ସାରିଥିଲେ। ଚାଲନ୍ତୁ ଯିବା ତାରିଣୀ। ଝିଅ ମୋତେ ପଚାରୁଥିଲା, ମାମା, କେତେ ସମୟ ଲାଗିବ? ମୁଁ କହିଲି କି ହଁ, ଆମେ 3-4 ଘଣ୍ଟାରେ ପହଞ୍ଚିବା ପ୍ରାୟ। ବୋଧେ ଏତେ ଟାଇମ୍ ଲାଗିଲାନି, ବହୁତ ଜଲ୍ଦି ଯାଇ ପହଞ୍ଚି ଯାଇଥିଲୁ। କାହିଁକିନା ଛୁଆମାନେ ତ ବେଶୀ ସମୟ ରହିପାରନ୍ତିନି। ତାଙ୍କର କେମିତି ଆମେ କେଉଁଠିକି ବାହାରିଲୁ ତ ଯାଇକି ଜଲ୍ଦି ଯେମିତି ପହଞ୍ଚିଯିବୁ, ସେଠି ଆମେ ମସ୍ତି କରିବୁ, ଏବଂ ଏହା ତାଙ୍କର କହିବା କଥା। ତ ଆମେ ଯାଇକି ଫାଇନାଲି ପହଞ୍ଚିଗଲୁ। ଦେଖନ୍ତୁ, ଗାଡ଼ି ପାର୍କିଂ ଚାଲିଥିଲା, ପୁଅ ହାତରୁ ପଳେଇଲା, ତାକୁ ଧରିଥିଲି। ଚଗଲ ବଗଲ ବହୁତ ହୁଏ ସେ, ତାକୁ ପୁଣି ଧରିବାକୁ ପଡ଼ିଲା। ମୋ ଯା ଝିଅ ଗଲେ। ଦେଖନ୍ତୁ, ଏପଟେ ହଜବେଣ୍ଡ ମୋର କ'ଣ ଛୁଆମାନେ ତାଙ୍କର ଆଣିଥିଲେ ଗ୍ରେପ୍ସ ଖାଇବା ପାଇଁ, ତାକୁ ବାନ୍ଧି ବୁନ୍ଧି କ'ଣ ରଖୁଛନ୍ତି। ଦେଖନ୍ତୁ, ଏପଟେ ପୁଅ ପଳେଇଲା ପାସ୍। ଆମର ଚାଲିଲା ଭୋଗରାଗ କିଣା। ମାଆଙ୍କର ତ ପ୍ରଧାନ ନଡ଼ିଆ। ଆମେ କିଣି ସାରିଲୁ, ବାହାରିଲୁ। ବହୁତ ଭିଡ଼ ଥିଲା ମନ୍ଦିର ଭିତରେ, କାରଣ ମଙ୍ଗଳବାର ଥିଲା ଯେହେତୁ। ଏମିତିରେ ମାଆଙ୍କ ପାଖରେ ଭିଡ଼ ବି ବହୁତ ରୁହେ। ଦେଖନ୍ତୁ, ପୁଅର ଚୁଟି ପଡ଼ିବ ବୋଲି ଆମେ ଗଲୁ ଭିତରକୁ। ଚୁଟି ପକା ସରିଗଲା ତାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। Bye bye.